पुतरा गिरे भाई ना हाँ भाई ना हाँ किए कौन भारी कौन भारी कौन माने माने कथा कौन गिरे बा हाँ ये जाइली सकाले कुआरे गोटे कहलु कोरे जजमान काम करथली अच्छा अच्छा को पटे बहिची तू आका देखी को पटे बहिची हाँ देखी आ तमे तो अंधारा करले ता कोनटे मते सुन कह अरे आज सकाले जाइली गोटे जजमान काम को अच्छा हैला की हां जजमान काम सारी की हां घर को फेरिले हां माइकिनी हमर हां पहिला अयोध्या रु गोटे चिट्ठी आइची अच्छा अच्छा मु कहली चिट्ठीटा पढिलु देखी हां हेतु से पढिला दी चार लाइन हेडलाइन पढला अच्छा पहिला कुआरे रामचंद्र आज राजा हेबे जेहेतु रामचंद्र राजा हेबे मु हेउची रामचंद्र को कुल पुरोहित अच्छा हैला की हां मु कहली आ तू लेट करनी नहीं आ धोती खंडटा दिए मते मु आग पिंधी पकाई अच्छा आ पिंधी तो यार डी जोड़ी मारी जे हां बाटे कोसंदी कुआरे कोन जा जा हिन पिले हां अच्छा बा आउ जम्मा लेट करबिनी मु नहीं नहीं हारे केते काम मोर विराट काम कम बिकोले हे गछ बिकोलिया माने केते दिन हला भोजी भात खाइनी अच्छा अच्छा भोजी भात खाइबी हां नाइ किना पेंट के आनिबी अच्छा अच्छा आउ लेट करबिनी भाई ना हां तला आगु मारी दिबा हां आउ जम्मा लेट करबिनी अच्छा हो हां ये मु जाउछी पुरोहित ये राजा घर को ये कांधरे बेज पैसा धरी बाड़ी ये अभिषेक देखी भोजी भात खाइबी खाई पारिले देवी मो भारी जाकू मु जाउछी पुरोहित राजा घर जनम मोर बुले मुबार द्वार ओटी के खाइबा तू जाए दूर को मु जाउछी पुरोहित राजा घर हरि जाना मगेली जाए बाजार बुली नेहले न सुनुची मोर कथा को मु जाउछी पुरोहित राजा घर अरे एकुटिया कौन जीवी नाई जाऊँ दी चार जन खने डाकबी आग अच्छा मो नातुनी जी कगा डाकिदेवी अच्छा सुकुटिल ए शेरकटी ढाई आस शीघ्र ढाई आस
हेउ ଖଣ୍ଡଟା ହଉ ଖଣ୍ଡ ହେଇଯାଉ ମ ଆଲୋ ତୁ ତମ ମରେ ବୋଧେ ଏ ମାସରେ ଅନ୍ଧାର କଳା ରୋଗ ହୋଇଛି କଣ କାକୁ ମୋ ମୁଣ୍ଡଟା ଏଇଟା ଫାଟି ଯାଇଥାନ୍ତା ତୋ ମୁଣ୍ଡ ପାଟି ଯାଇଥାନ୍ତା ମୋ ଖଞ୍ଜାଟା ବି ଛାଡୁ ଛାଡୁ ରହିଗଲା ଆଉ କଣ ସତ ନା କଣ ଆଉ ତାର ଲାଖିଛି ନିକାକି ଛାଡି ଅଜା ହଁ। କଣ ପାଇଁ ଏତେ ଯୋଉ ଡାକିଲ କହିଲ ଆମେ ପଡି ଉଠିକି ଯାଇକି ଆଇଛୁ କଣ ପାଇଁ ଡାକିଲି ଜାଣିନୁ କଣ ପାଇଁ ଜାଣିନୁ ନା ଆଚ୍ଛା ଶୁଣିମୁ ଅଜା ଓ ଖାଲି ଆମେ ତରଫରୁ ହେଇକି ଆସିନୁ ହଁ ଆଉ କିଏ ଆଉ ଜଣେ ଆସିବ ବୋଲି କହୁଥିଲା ଯେ କିଏ ଆଉ କିଏ? ଅଜା ଲୋ ଓ ଲୋ। କଣ ହେଇଛି ଜାଣିଛି କଣ ହେଇଛି କଣ ନ ହେଇଛି ପଚାରୁନୁ ଆଗ କଣ ହେଇଛି କହୁନୁ ଠିକ ଟାଇମ କି ହଁ ଠିକ ଟାଇମ କି ଆଚ୍ଛା ବ୍ଲାଉଜର ଫାଟିଗଲା ବାହା ଯାଡା ଅଜା ଓ ତମେ ତଡ଼ି ଦଉଛ ଯାଡା ବାହା ମାରିକି କାଟେ କାଲା କରିଦେବି ଜାଣିଛୁ ଆମେ ଯାହା କରିବୁ ରାଇଟ୍ କରିବୁ ରାଇଟି ପୁରା ଖୋଲା କଥା ହେଇଟା ଏ ଖରାପ ମାଇଣ୍ଡ କରିବାର କିଛି ଅସୁବିଧା ଆଚ୍ଛା ଏ ନାହିଁ ଜାଗାରେ କହିବା କଥା ହଁ କଣ ବି କହିବା କଥା ନୁହଁ ଆଚ୍ଛା ସୁକୁଟି ଆଚ୍ଛା ଓ ଓ ଅଜା ଅଜା ସିଏ ଡାକୁଛି ଆଇ ଯା ଯା ଆଚ୍ଛା କଣ ପାଇଁ ଡାକିଲି କି କଣ ପାଇଁ ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହଉଛନ୍ତି ଅଯୋଧ୍ୟାରେ ଅଣ୍ଡା ଦେବେ ରାମଚନ୍ଦ୍ର ଏଇଟା କାଲାଟା ନା କଣ ବେ ଓ ଆଚ୍ଛା ତତେ କଣ ଶୁଭିଲା ଟିକେ ସାଇଡରେ ତତେ କଣ ଶୁଭିଲା ମତେ କଣ ଶୁଭିଲା ତମେ ଟିକେ ଜୋର ପାଟି କହିଲେ ମତେ ଶୁଭିବ ଆରେ ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହଉଛନ୍ତି ଆରେ ଅଯୋଧ୍ୟାରେ ଆଜି ରାମଚନ୍ଦ୍ର ଚନ୍ଦା ହଉଛନ୍ତି ଠିକ କଥା କହିଲା ଅଜା ତଲା ଇଏ ତା ଆଗୁଦି ଗୁଣ କାଲା ଆବେ ତମକୁ ରାତିରେ ଶୁଭୁନି ତମେ ବଡ ପାଟିରେ କୁହ ବଡ ପାଟିରେ କହିବି ନାଇଁ ଆଇ ମଣ୍ଡା ପିଠା ପୁରେଇ ଦେଇଛି ମାଣ ବସା ଗଲା ଆଉ କଣ ମଣ୍ଡା ପିଠା ଅଛି ଆଚ୍ଛା ଶୁଣ ତାହେଲେ ଅଯୋଧ୍ୟାରେ ଆଜି ରାମଚନ୍ଦ୍ର ରାଜା ହେଉଛନ୍ତି ରାଜା ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ଗଞ୍ଜା ହେବେ ଅଯୋଧ୍ୟାରେ ରାମଚନ୍ଦ୍ର ଅଣ୍ଡା ଦେବେ ଗଞ୍ଜା ଗଜା ଦେବେ ଏମାନଙ୍କୁ ଗଜା ଗଜା ନାଇଁ ସେଟା ଫେଣି ଦେବେ କହୁଛି ଅଜା ଗଜା ଦେବେ ଆଇ ଭାଇ ଆଣିଆ ଆଇ ଶୁଭୁନି ବକୁତ ଅଜା ବଡ ପାଟିରେ କୁହ ତମେ ପୁରା ବଡ ପାଟିରେ ଜୋର ସେ କୁହ ମୁଁ ଯେତିକି ଜୋରେ କହୁଛି ବର୍ତ୍ତମାନ 2-3 କିଲୋମିଟର ଶୁଭୁଥିବ ଜୋରିଆ କହିବି ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହେବେ କେଡେ ବଡ ପାଟି କରି କହୁଛ ଶୁଭିଲା ଆମେ କଣ କାଲା ନାଇଁ ମୁଁ ତମେ ହଉଛ କାଲା ହଁ ମୁଁ ଅଜା କାନରେ ଡିଜେଲ ପକେଇ ମାରି ଭଲ ଶୁଭି ଆଉ କଣ ଆଚ୍ଛା କଲା ମାରିଛି ଅଜା ଓ ଆଉ କଣ ତାପରେ ହବ କହିଲେ ଟିକେ ତାପରେ କଣ ହବ କି ଅଯୋଧ୍ୟାକୁ ଯିବା ଯିବା ଭୋଜି ଭାତ ଖାଇବା ଅଜା କଣ ହେଇଥିବ ଟିକେ କହୁନ କଣ ହେଇଥିବ ମାନେ ପୁରା ବିଭିନ୍ନ ଆଇଟମ ଅଜା ଓ ପନିର ରାଇତା ଡାଲି ଓଲା ଇଏ ପନିର ଆଡି ଗଲେ ତୋର ପନିର ଓଲୋ ଯୋଉ ରାଇତା ନା ଯା ଯା ଆଉ ଖଟାଟା ଆରେ ହେ ଇଏ ତୋର ଖଟା ଖାଇବାକୁ ଏତେ ଆଗ୍ରହ କାହିଁକି ଓ ସାଲୁଟୁ ଆଉ କଣ ହେଇଥିବ ଜାଣିଛୁ ପାପଡଟା ହେଇଥିବ ସବୁ ହେଇଥିବ କିନ୍ତୁ ମେନ ଜିନିଷଟା ଛାଡ଼ିଦେଲ ତମେ ଜାଣିନ ଆଚ୍ଛା ଅରୁଆକୁ ଗୁଆ ଘିଅଟା ପୁରା ଘାଣ୍ଟ ହେଇକି ଷୋଳକ ପଢିବ ଆଚ୍ଛା କଳିଯୁଗ ଷୋଳକ ତମ ସାଙ୍ଗେ ମୋର ଯୋଡିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ ତମରି ଭଳିଆ ବୁଢା ହଜା ଖାଲି ବାହା ପାଇଁ ଛଟପଟ ମୁଁ ମୁଢି ହେଲେ ତମେ ମିଚର ମୁଁ ଖଟା ହେଲେ ତମେ ବିୟର ମୁଁ ଇଟିଲିକୁ ତମେ ସାମ୍ବର ମୁଁ ମାଛ ହେଲେ ତମେ ବେସର ଆରେ ଯେତେ ଅଜା ଥିଲି ମାରଣ ଜମା ତମ ପରି କେହି ନୁହଁ ଭାଇ ଅଜା ଟିକି ରାଖାଉଛି କି ସେ ଗୁଆ ଘିଅ ଅଜା ଅରୁଆ ଗୁଆ ଘିଅ ତମର କି ଚାଲବେ ଆଉ ତାଳ ଯାହେଲେ ତମ ନାତୁଣୀଟି ଠିକ ଆଚ୍ଛା ଆଉ ତାହେଲେ ଜମା ଲେଟ୍ କରିବାନି ଜମା ବି ନୁହଁ
ଜମା ଲେଟ୍ କରିବାନି ନା। ଆଚ୍ଛା ଆମେ ସିନା ଅଯୋଧ୍ୟାକୁ ଯିବା ହଁ ଆଗ ତରି ଆମର କଣ ଦରକାର ଗୋଟେ ଚିଠଉ ପଠେଇବା ହଉ ନା କଣ କହୁଛ ଏଇଟା ଚିଠି ହଁ ଚିଠି ଆଇ ବୋଲି ତମକୁ ଶିଖେଇନି ଆଚ୍ଛା ମୁଁ ଗୋଟି ଗୋଟି କରିକି ଡାକୁଛି ହଁ ତମେ ସବୁ ଡଟରେ ଲେଖ ହଁ ଅଜା ହଁ। ବାଟରେ ଗଲାବେଳେ କରିକି ଯିବା ବାଟରେ ଗଲା ଆଗ ପଳେଇବା ନହେଲେ ଇଆଡେ ଡେରି ହବ ରହବ ତମେ କାହିଁକି କନ କନ ହଉଛ ତାହେଲେ ଯିବା ହାରି ହଉ। ଲେଟ୍ କରିବାନି ଯା। କହିଲେ ଆସିଲ ନାତୁଣୀ ମୋର ଇଏ ଅଯୋଧ୍ୟାପୁରକୁ ଯିବା ସତର ନାତୁଣୀ ଲୋ ଆଲୋ ନାତୁଣୀ ଲୋ ଆଉ ବିଳମ୍ବ କାହିଁକି କର ନାତୁଣୀ ଲୋ ଅଯୋଧ୍ୟାପୁରକୁ ଯିବା ଭୋଜି ଖାଇନ ସେଠାରୁ ଆସିବା ନାତୁଣୀ ଲୋ ଆଲୋ ନାତୁଣୀ ଲୋ ଧନ ସେଠାରୁ ବହୁ ଆଣିବା ନାତୁଣୀ ଲୋ ଚଞ୍ଚଳ ହୁଅ ବାହାର ବେଳ ବୁଡ଼ି ଗଲାନି ଯେ ଏଥର ନାତୁଣୀ ଲୋ ଆଲୋ ନାତୁଣୀ ଲୋ ତୁମେ ଆସ ଆସ ମୋ ସଙ୍ଗର ନାତୁଣୀ ଲୋ ये हट नट बाई घर हरिहर सोमनाथ मिश्र नातुणी लो आलो नातुणी लो ताकू आनो आनो मो संगर ଅଜା ଆଉ ତାହେଲେ ଜମା ଲେଟ୍ କରନା ନା ମୁଁ ଆଗରେ ଯାଉଛି ଆମେ ପଛରେ ଯାଉଛୁ ଆସ ଚାଲ